ତେବେ ନୀଳିମା, ସବୁବେଳେ ସବୁଥର ବେଳେ ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଅଛନ୍ତି ସତେଜ ସକାଳକୁ ଆହୁରି ସତେଜ କରିବା ପାଇଁ। ଆଜି ସତେଜ ସକାଳର ଅତିଥି ପାର୍ଥସାରଥି ଦାସ, ନୃତ୍ୟଗୁରୁ ବିଦୁ ଦାସଙ୍କ ନାଁରେ ସେ ବେଶ ପରିଚିତ। ପାର୍ଥସାରଥି ବୀଣାପାଣି କଳା ନିକେତନର ନୃତ୍ୟଗୁରୁ, ଓଡ଼ିଶୀ ଭଜନ ଏବଂ ଆଧୁନିକ ନୃତ୍ୟ ଏବଂ ଗୀତ ପରିବେଷଣ ମଧ୍ୟ ସେ କରନ୍ତି। ତେବେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଇଗଲାଣି ପାର୍ଥସାରଥି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସତେ ସକାଳକୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବି କୋଭିଡ୍ ସମୟ ଘରେ ରହିବାକୁ ପଡ଼ୁଛି, କେମିତି ଅଛନ୍ତି? ଶ୍ରୀଯୁକ୍ତ ଦାସ, ଆପଣ ଆମକୁ ଶୁଣି ପାରୁଛନ୍ତି? ହଁ, ମୁଁ ଶୁଣିପାରୁଛି ମ୍ୟାଡ଼ାମ। ଆଜ୍ଞା, ଶ୍ରୀଯୁକ୍ତ ଦାସ, ଗୋଟେ କଥା ହେଉଛି ଯେ ଆପଣ ନୃତ୍ୟଗୁରୁ ଜିତୁ ଦାସଙ୍କ ନାଁରେ ବେଶ ପରିଚିତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ନୃତ୍ୟ ଶିକ୍ଷା ଦେଲେଣି ଏବଂ ଆପଣ କେବେ ଏ ନୃତ୍ୟ ଜଗତକୁ ଆସିଲେ ଏବଂ କାହିଁକି ଏଭଳି ଏକ ଇଚ୍ଛା ଆପଣଙ୍କର ହେଲା, ଅଲଗା କିଛି ମଧ୍ୟ ଚୁଜ୍ କରିପାରିଥାନ୍ତେ? ହ୍ୟାଲୋ, ଓକେ, ନିହାତି ଆମ ସହିତ ସତେ ସକାଳେ ଅତିଥି ଅଛନ୍ତି ପାର୍ଥସାରଥି ଦାସ, ତାଙ୍କ ସହିତ ଯୋଡ଼ି ହେବା କିନ୍ତୁ ଏଇ ବ୍ରେକ୍ ପରେ। ବ୍ରେକ୍ରେ ସ୍ୱାଗତ। ଆମ ସାଥିରେ ଆଜିର ଅତିଥି ରହିଛନ୍ତି ପାର୍ଥସାରଥି ଦାସ, ନୃତ୍ୟଗୁରୁ ଜିତୁ ଦାସ ନାମରେ ସେ ବେଶ ପରିଚିତ। ତାଙ୍କ ସାଥିରେ ଆମେ ଆଲୋଚନା କରିଥିଲେ। ସୀତା ଦାସ, ପୁଣି ଥରେ ଆପଣଙ୍କୁ ବ୍ରେକ୍ ପରେ ସ୍ୱାଗତ କରୁଛି। ସୀତା ଦାସ, ବର୍ତ୍ତମାନ ଆପଣ ଅନେକ ଶିଳ୍ପୀଙ୍କୁ ତିଆରି କରିଛନ୍ତି, ନୃତ୍ୟଗୁରୁ ହିସାବରେ ମଧ୍ୟ ଆପଣ ଅନେକ ସଫଳତା ବି ପାଇଛନ୍ତି, ନାଁ ବି କମେଇଛନ୍ତି, ତ ଆପଣ ନିଜକୁ କେମିତି ମାନେ ଏଇ ଜାଗାକୁ ଆଣିଲେ, ମାନେ ନୃତ୍ୟ କେବେଠାରୁ ଶିଖିଲେଣି, ଖାସ କରି ଓଡ଼ିଶୀ ନା ମାନେ କେଉଁ ଲୋକ ମାନେ ଆଜିକାଲି ଯେମିତି ଟ୍ରେଣ୍ଡ ଚାଲିଛି ସେ ନୃତ୍ୟରେ ଆପଣଙ୍କ ରୁଚି ରହିଛି କି ନା କେବଳ ଶାସ୍ତ୍ରୀୟ ଯେମିତି ଭୋକାଲ ମାନେ ଲୋକାଲ ସେମିତି ହିଁ ନୃତ୍ୟ ଉପରେ ହିଁ ଆପଣ ବେଶୀ ଫୋକସ୍ କରୁଛନ୍ତି? ମ୍ୟାଡ଼ାମ, ଭଲ କଥାରେ ପଚାରିଲେ ଯେ ଓଡ଼ିଶୀ ନୃତ୍ୟ ସହିତ ମୋର ନୃତ୍ୟ ନାଟିକା ଡ୍ୟାନ୍ସ ଡ୍ରାମା ଫର୍ମାଟରେ ମୁଁ ତାକୁ ଗଢି ଚାଲିଛି। ଯେତେବେଳେ ମୋ ଝିଅ ଜନ୍ମ ହେଲା ଆଉ ସେ ଝିଅ ଜନ୍ମ ହେବାର ପରଠାରୁ ମୋ ଦୀର୍ଘ 17 ବର୍ଷ ହେଲା ମୋର ବୀଣାପାଣି ଅନୁଷ୍ଠାନ ଚାଲିଛି, କେବଳ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ବିଭିନ୍ନ ଡ୍ୟାନ୍ସ ଡ୍ରାମା ଯାହାକି ଓଡ଼ିଶୀ ଉପରେ ଏବଂ ନୃତ୍ୟ ନାଟିକା ଉପରେ ଯାହାକି ଲୋକମାନେ ଆମକୁ ଆଦୃତ କରିଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ଆଜି ବୀଣା ପାଇଁ ଚାଲିଛି। ଆଉ ତାରି ମଧ୍ୟରେ ଆମେ ଓଡ଼ିଶା ବାହାରେ ଯେତେବେଳେ ପ୍ରୋଗ୍ରାମ କରୁ ବା ଯାଉ, ସମସ୍ତଙ୍କ ମନରେ ଗୋଟେ ଆଶା ଅଛି, ଭରସା ଥାଏ ଯେ ବିଭିନ୍ନ ନାଟକ ମାନେ ନୃତ୍ୟ ନାଟିକା ଯୋଉଟା କି କୃଷ୍ଣ ସୁଦାମା ଦାସିଆ ବାହୁରୀ ଏଇଭଳି ଅନେକ ଗୀତ ନାଟ୍ୟକୁ ନେଇକି ଆଦର ହେଇଛୁ ଆଉ ଗୋଟେ ବଡ ଜିନିଷ ସେମାନେ ଆମକୁ ଗ୍ରହଣ କରିଛନ୍ତି। ସେତଦାସ, ବର୍ତ୍ତମାନ କିନ୍ତୁ ଏଇ ଯେଉଁ ନୃତ୍ୟ ନାଟିକା କଥା ଆପଣ କହୁଥିଲେ ତା କେଉଁଠି ନା କେଉଁଠି ବନ୍ଦ ହେଇଯାଇଛି, ମଞ୍ଚ ଅଭିନୟ ଯେମିତି ଲାଗୁଛି ମଞ୍ଚ ନାଟକ ମାନେ ଗୋଟେ ପ୍ରକାର ସୁପ୍ତ ଅବସ୍ଥାରେ, ତ ଆପଣଙ୍କର ଭୂମିକା କ'ଣ ରହିବ ଯଦି ଆପଣଙ୍କୁ କେବେ ସୁଯୋଗ ମିଳୁଛି ଏ ମଞ୍ଚ ଅଭିନୟକୁ ଆହୁରି ସତେଜ କରିବା ପାଇଁ, ମଞ୍ଚକୁ ଯେଉଁଟା ରହିଛି ତାକୁ ଆହୁରି ପୁନର୍ଜୀବିତ କରିବା ପାଇଁ ଆପଣ କେମିତି କରିବେ ତାକୁ? ବିଚଳିତ ବର୍ତ୍ତମାନ ମଞ୍ଚ, ଆପଣ ଯେଉଁ କଥା ମଞ୍ଚ ବନ୍ଦ ରହିଛି, କିନ୍ତୁ ଏ ଯୋଉ ନୃତ୍ୟ ନାଟିକା ଆପଣ ମାନେ ଜାଣିଥିବେ ଯେ ଲୋକମାନେ
ଯୋଉଟା ଭୁଲି ଯାଇଥିଲେ ତାଙ୍କୁ ମନେ ପକେଇବା ପାଇଁ ତାଙ୍କୁ ଜାଣିବା ପାଇଁ ଆମେ ଦୋହରେଇ ଦେଇଛୁ ଏବଂ ଲୋକମାନେ ନିଶ୍ଚିତ ରୂପେ ତାକୁ ଗ୍ରହଣ କରୁଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି ମ୍ୟାଡମ୍। କାହିଁକି ନା ଆପଣ ଦେଖନ୍ତୁ ଯେତେବେଳେ ଆଧୁନିକ ନୃତ୍ୟ ତ ଲୋକମାନଙ୍କୁ ବେଶୀ ଭାବରେ ଆଦୃତ କରିଛି, ତାହାରି ମଧ୍ୟରେ ସେଥିପାଇଁ ଯାଉନି, କିନ୍ତୁ ନୂତନ ନାଟିକା ହଉ ବା ଓଡ଼ିଶୀ ହଉ ଯେତେବେଳେ ଆପଣ ମଞ୍ଚରେ କରୁ ଆମେ ଯେତେବେଳେ ମଞ୍ଚରେ ରହୁ କେବେ ହେଲେ ଲୋକମାନେ ଭୁଲି ପାରନ୍ତି ନାହିଁ ଏବଂ ସମସ୍ତେ ମାନେ ନିରବତା ଅବଲମ୍ବନ କରି ତାକୁ ଗ୍ରହଣ କରନ୍ତି ଏବଂ ନିଶ୍ଚିତ ଭାବେ ଏହା କେବେ ଦୁନିଆରେ ହଜିବ ନାହିଁ ବା କେବେ ଯିବ ନାହିଁ, ଲୋକମାନେ ନିଶ୍ଚିତ ଗ୍ରହଣ କରିବେ। ଗୋଟେ କଥା ହେଲା ଆପଣ ଯୋଉଠି ଦିଲ୍ଲୀରେ ହଜାର ହଜାର ଓଡ଼ିଆ ପ୍ରବାସୀମାନେ ଆମକୁ ସହଜରେ ଗ୍ରହଣ କରୁଛନ୍ତି, ଏଇ ଯୋଉ ନୂତନ ଟିକା ହଉ ବା ଓଡ଼ିଶୀ ହଉ, ତେଣୁ ସାରା ବିଶ୍ୱ ବି ଗ୍ରହଣ କରିବ। ଏଥିପାଇଁ କହୁଛି ଯେ ସମସ୍ତଙ୍କର ଗୋଟିଏ ଭଲ ପାଇବା ଅଛି ନୃତ୍ୟ ନାଟିକା ଉପରେ, ଓଡ଼ିଶୀ ଉପରେ। ଓଡ଼ିଶୀ ଏପରି ଏକ ନୃତ୍ୟ ଯାହା କେବଳ ଓଡ଼ିଶାରେ ନୁହେଁ ସାରା ବିଶ୍ୱରେ ଆଜି ବିଶ୍ୱ ଦରବାରରେ ହେଇଛି। ତାକୁ ବେସ୍ କରି ଆମେ ବିଭିନ୍ନ ଡ୍ୟାନ୍ସ ଆମେ ନଉଛୁ, ପଲ୍ଲୀ ନୃତ୍ୟ ନଉଛୁ ଏବଂ ନିଶ୍ଚିତ ଏହା ସମସ୍ତଙ୍କ ମନରେ ରହିଛି ରହିବ। ଏପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଆଦୃତିଟା ଆସି ନାହିଁ ବୋଧେ, ଆପଣ ଏଥିରେ ଏକମତ ହେବେ କି? ନା ନା, ସମସ୍ତଙ୍କ ମନରେ ତ ଆଦୃତ ଆସିବନି ମ୍ୟାଡମ୍, କାହାର କଣ ରୁଚି ସେଟା ତ କହିହବ ନାହିଁ, କିନ୍ତୁ ମୁଁ ଭାବୁଛି ଯଦି ବଞ୍ଚେଇ ରଖିବା ବି ବହୁତ କଷ୍ଟ ହେଉଛି, କାରଣ ଆଜି ଆପଣ ଦେଖିବେ ଆଜିକାଲି ସମସ୍ତେ ରାତାରାତି ସୁପରଷ୍ଟାର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଗୋଟେ ମାନେ ଯିଏ ଆର୍ଟିଷ୍ଟ ତାକୁ ନିଶ୍ଚିତ ଭାବରେ ଅଭିନୟ ଜଣାଥିବା ଦରକାର। ଏମିତି କୁହାଯାଏ ଯେଉଁମାନେ ବହୁତ ବଡ଼ ବଡ଼ ଭେଟରାନ୍ ଆକ୍ଟର ଆକ୍ଟ୍ରେସ୍ ରହିଛନ୍ତି, ପ୍ରାୟତଃ ସମସ୍ତେ ସେଇ ଏଇ ଯେଉଁ ଡ୍ରାମା ସ୍କୁଲ ହଉ ବା ଏଇ ମଞ୍ଚରୁ ହିଁ ସେମାନଙ୍କର ମାନେ କ୍ୟାରିୟର ଆରମ୍ଭ କରିଥାନ୍ତି, କିନ୍ତୁ ଆଜିକା ଜେନେରେସନ୍ ବଦଳି ଯାଇଛି। ମାନେ ସୀତା ଦାସ ତ କ'ଣ କହିବେ କି ମଞ୍ଚକୁ କେମିତି ବଞ୍ଚେଇବା ଦରକାର, ମଞ୍ଚ ଅଭିନୟର କେତେ ଆବଶ୍ୟକତା ରହିଛି? ହଁ, ମଞ୍ଚ ସେଇଟା ଦୁଇଟା କଥା ମ୍ୟାଡମ୍, ଗୋଟିଏ ପଟରେ ଆମର ଶାସ୍ତ୍ରୀୟ ନୃତ୍ୟ ଏବଂ ଉପଶାସ୍ତ୍ରୀୟ ନୃତ୍ୟ, ଆଉ ଗୋଟେ ପଟେ ମଡର୍ଣ୍ଣ ଡ୍ୟାନ୍ସ। ଲୋକମାନଙ୍କୁ ନିଶ୍ଚିତ ବାନ୍ଧି ରଖିବ, ମଡର୍ଣ୍ଣ ଡ୍ୟାନ୍ସ ବାନ୍ଧି ରଖୁଛି ଆଜିକାଲି ଯୁଗରେ ଆପଣ କହିବା ଠିକ୍ କଥା, କିନ୍ତୁ ଯୁଗକୁ ଭୁଲିବ ନାହିଁ, ଉପଯୋଗୀ ହବ ଏବଂ ସମସ୍ତଙ୍କ ମନରେ ବାର୍ତ୍ତା ଦେବ। ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ ତା ସମସ୍ତ ମନରେ କିଛି ନା ବାର୍ତ୍ତା ଦେଉଛି, ଯୋଉ ବାର୍ତ୍ତା ମଧ୍ୟରେ ଲୋକମାନେ ନିଶ୍ଚିତ ହଉଛି ବର୍ତ୍ତମାନ ଏଇ ଏଇ ସମୟରେ ବା ଆଜିର ସମୟରେ ଆଧୁନିକତାକୁ ଗ୍ରହଣ କଲେ ବି ଆପଣ ଦେଖିବେ ବଡ଼ ବଡ଼ ମଞ୍ଚରେ ବଡ଼ ବଡ଼ ଜାଗାରେ କେବେ ସବୁବେଳେ ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି, ଆମର ନୃତ୍ୟ ନାଟିକା ହଉ ବା ଓଡ଼ିଶୀ ହଉ। ଏଇଟା କହିବା ଭୁଲ ହେଇଯିବନି ଯେ ଆଧୁନିକ ଯୁଗକୁ କିପରି ସହଜରେ ଗ୍ରହଣ କରିବେ ଆମ ନୃତ୍ୟ ନାଟକ କିପରି କେତେ ବର୍ଷ ଧରି ମାନେ ମାନେ ଏଇ କଳାକୁ ବଞ୍ଚେଇ ରଖିଛନ୍ତି ଏବଂ କେତେ ଛାତ୍ରଛାତ୍ରୀ ଏଥିରେ ଉନ୍ନୀତ ହୋଇଛନ୍ତି, ବିଭିନ୍ନ ଜାଗାରେ ପରଫର୍ମ କରିଛନ୍ତି, ସଫଳତା ପାଇଛନ୍ତି। ହଁ, ଦୀର୍ଘ 15 ବର୍ଷ ହେଲା ମୁଁ ଅନୁଷ୍ଠାନକୁ ବଞ୍ଚେଇ ରଖିଛି, 15 ବର୍ଷରୁ ଉର୍ଦ୍ଧ ଆଉ 50ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ମୁଁ ଗଢି ଦେଇଛି, ଯୋଉମାନେ ଆଜି ଇଞ୍ଜିନିୟର ଡାକ୍ତର ହେଇଛନ୍ତି। ଆଉ ବଡ଼ ଜିନିଷ ହଉଛି ମୋର 2 ଝିଅ ଯେ କି ଏଇ ଓଡ଼ିଶୀରେ ଲିପ୍ତ, ଜଣେ କଟକରେ ରହୁଛି ଝିଆରୀ ଆଉ ଜଣେ ଗାଁରେ ରହୁଛି ମୋ ବଡ଼ ଝିଅ, ସେ ମଧ୍ୟ ମୋତେ ଅନୁକରଣ କରି ଚାଲିଛନ୍ତି, ସେମାନେ ବହୁତ ମଞ୍ଚରେ କରିଛନ୍ତି। ଆଉ ଗୋଟିଏ ମ୍ୟାଡମ୍, ଗୋଟିଏ ଛୋଟିଆ କଥା ଦର୍ଶକ ମାନଙ୍କୁ କହୁଛି, ଆପଣ ଯେତେବେଳେ ଆମେ ଗୋଟେ ଗାଁକୁ ନେଇ, ଯିଏ ଗାଁକୁ ଭଲ ପାଏ ସେ ତା ମାଆକୁ ଭଲ ପାଏ, ଗାଁକୁ ଦୃଶ୍ୟକୁ ନେଇ ତମେ ଦିଲ୍ଲୀ ଦରବାରରେ କହିଥିଲୁ, ଆପଣ ମ୍ୟାଡମ୍ ବିଶ୍ୱାସ କରିବେ ନାହିଁ, ହଜାର ହଜାର ଦର୍ଶକ ମଧ୍ୟରେ ଆମେ ଯେତେବେଳେ ଏଇ ନେଇଥିଲୁ ଡ୍ୟାନ୍ସ ଆମେ ନେଇଥିଲୁ, ସମସ୍ତଙ୍କ ଆଖିରୁ ଲୁହ ଆସିଥିଲା, ଆମକୁ ମଞ୍ଚରେ ଅଟକେଇଥିଲେ, ଜଣେ ଦର୍ଶକ ଆସି କହିଥିଲେ ମୁଁ ଏଇ ନୃତ୍ୟରେ ଏଇ ଡ୍ୟାନ୍ସ ଆମେ ମୁଗ୍ଧ ହୋଇ ଏ ପିଲାମାନଙ୍କୁ 25,000 ଗୋଟିଏ ଚେକ୍ ଦେଉଛି। ସେଠି ଆମ ମନ ଉଡି ଯାଇଥିଲା, ହଜାଇଥିଲା, ଆମେ ଭାବିଥିଲୁ ନିଶ୍ଚିତ ଆଜି ଆମର ଡ୍ୟାନ୍ସ ଆମ ଏଇ ନୃତ୍ୟ ନାଟିକା ଦାସ। ଆପଣ ଯେମିତି କହୁଥିଲେ ଯେ ଆପଣଙ୍କୁ ସେ ଖୁସି ହୋଇ ଆପଣ ଯେଉଁ କରିଥିଲେ ଅଭିନୟ କରିଥିଲେ ସେଥିରେ ଖୁସି ହୋଇ 25,000 ଟଙ୍କାର ଆପଣଙ୍କୁ ଚେକ୍ ଦେଇଥିଲେ, କେଉଁଠି ନା କେଉଁଠି ଇଏ ନିହାତି ଆପଣଙ୍କୁ ପ୍ରେରଣା ଦେଇଥିବ। ତେବେ ଶ୍ରୀଯୁକ୍ତ ଦାସ, ଗୋଟେ କଥା ହେଉଛି ପୁରସ୍କାର ଜୀବନରେ କେତେ ଗୁରୁତ୍ୱ ରଖେ, ପୁରସ୍କାର ଆଗକୁ ବଢ଼ିବା ପାଇଁ କେତେ ସହାୟକ ହୁଏ? ହଁ ମ୍ୟାଡମ୍, ଭଲ କଥାରେ ପଚାରିଲେ ଯେ ପୁରସ୍କାର ତ ଆମ ପାଇଁ ଆମେ କେବେ ହେଲେ ପୁରସ୍କାର ଖୋଜୁନା, କୋଉଠି ପୁରସ୍କାର ଆସୁ କୋଉଠି ଆମକୁ ସମ୍ବର୍ଦ୍ଧନା ଦିଆଯାଉ, କାହିଁକି ମୁଁ ଜାଣିଛି ଯେ ମୋତେ ଶିଖିବା ପାଇଁ ଆହୁରି ଅନେକ ବାଟ ଯିବାର ଅଛି। ମୁଁ ଯେତେବେଳେ ଲୋକମାନେ ଯେତେବେଳେ ବଡ଼ ବଡ଼ ଗୁରୁମାନେ ମଞ୍ଚରେ ଚଢ଼ନ୍ତି, ମୁଁ ସେଠି ବାହାରେ ପିଲାମାନଙ୍କ ସହ ଭିତରକୁ ଆସନ୍ତୁ, ମୁଁ କହିଲି ନା ବଡ଼ ହଉ ଛୋଟ ହଉ ସେମାନେ ତାକୁ ଶିଖିବା ଦରକାର। ଆଉ ପୁରସ୍କାର ଆଉ ସମ୍ବର୍ଦ୍ଧନାଟାକୁ ବିଲକୁଲ ମୁଁ ଆଶା କରେନି, ମୋ ପିଲାମାନେ ବି ଆଶା କରିନାହାନ୍ତି, ଆଉ କାହା ମନରେ କ'ଣ ଥିବ, କିନ୍ତୁ ମୁଁ ଯେହେତୁ ଗୋଟେ ଗାଁର ପିଲା, ଗାଁରୁ କିଛି ଶିଖି ଯାଇଛି, ଗାଁରୁ ଭଲ ମନ୍ଦ ବାଟିଛି, ମୁଁ କେବେ ହେଲେ ମୁଁ ପୁରସ୍କାରକୁ ମୋ ପକେଟରେ ରଖିବାକୁ ଚେଷ୍ଟା କରିନି, ମୋ ପିଲାମାନଙ୍କ ମଧ୍ୟରେ ବାଣ୍ଟିବାକୁ ଚେଷ୍ଟା କରିନି। ଯୋଉଠି ପୁରସ୍କାର ଆସିବା ଥାଏ ସେଇଠି ମୁଁ ଭାବୁଥାଏ ସବୁକିଛି ମୋର ମିଳିଯାଏ। ନିହାତି ବହୁତ ଭଲ କଥା ଆପଣ କହିଲେ। ତେବେ ଶ୍ରୀଯୁକ୍ତ ଦାସ, ଆପଣ ରାଜ୍ୟରେ ରାଜ୍ୟ ବାହାରେ ରାଜ୍ୟ ଭିତରେ କଥା କୁହନ୍ତୁ, ରାଜ୍ୟ ବାହାରେ ଆପଣ ଅନେକ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ପୁରସ୍କାର ମଧ୍ୟ ପାଇଛନ୍ତି, ପାଖାପାଖି କେତେ ଗୀତରେ ଆପଣ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ବାହାର ରାଜ୍ୟରେ ଯେତେବେଳେ ଆପଣ ନୃତ୍ୟ ପରିବେଷଣ କରନ୍ତି ସେତେବେଳେ କେତେ ଲୋକଙ୍କର ଆପଣ ଲୋକଙ୍କ ଭଲ ପାଇବା ପାଆନ୍ତି, କେତେ ଜନାଦୃତ ହୁଅନ୍ତି?
ହଁ, ଆମେ 200 ରୁ ଉର୍ଦ୍ଧ ଗୀତକୁ ନେଇଛୁ, ଯୋଉଟା କି 50 ରୁ ଉର୍ଦ୍ଧ ଡ୍ୟାନ୍ସ ଡ୍ରାମାକୁ ନେଇଛୁ, ଆଉ 300 ରୁ ଉର୍ଦ୍ଧ ମଞ୍ଚରେ ଆମେ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରେ ମାତ୍ର 3 ଟା ଜିଲ୍ଲା ବାକି ଅଛି, କୋରାପୁଟ, ମାଲକାନଗିରି ଆଉ ବଲାଙ୍ଗୀର, 3 ଟା ଜିଲ୍ଲାକୁ ଛାଡ଼ିଦେଲେ ମୁଁ ପ୍ରାୟ ସବୁ ଜିଲ୍ଲାକୁ କଭର କରିସାରିଛି। ଆଉ ଓଡ଼ିଶା ବାହାରକୁ ଆମେ ଯେତେବେଳେ ଦିଲ୍ଲୀ ହଉ, ମୁମ୍ବାଇ ହଉ, ମହାରାଷ୍ଟ୍ର ହଉ, ପାନବେଲ ହଉ, ଆଉ ସବୁଠି ଆଦରଣୀୟ ନେଇଛନ୍ତି ଲୋକମାନେ। ଏଇ ସମୟ ରଥଯାତ୍ରା ଆସିଲେ ଖୋଜିବେ, ରଜ ଆସିଲେ ଖୋଜିବେ, କାହିଁକି ସେମାନଙ୍କର ଭଲ ପାଇବା ନେଇଛି ଆମ ଡ୍ୟାନ୍ସ ଗାଁ ପ୍ରତି। ଓକେ, ନିହାତି ସୁଜିତ ଦାସ, ଆଉ ଗୋଟେ କଥା ହେଉଛି, ଆପଣ ଅନେକ ପିଲା ଆପଣଙ୍କର ଶିଷ୍ୟ ହୋଇଥିବେ, ଆପଣ ଅନେକ ପିଲାଙ୍କୁ ନୃତ୍ୟ ଶିଖାଇଥିବେ, ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ପିଲାଙ୍କୁ ନୃତ୍ୟ ପରିବେଷଣ କରିବା ଶିଖାଇଛନ୍ତି? ଆପଣଙ୍କର ବିଶେଷ କରି ଆପଣଙ୍କୁ କେତେ ଖୁସି ଅନୁଭବ ହୁଏ ଯେତେବେଳେ ଆପଣ ଯେଉଁମାନଙ୍କୁ ଟ୍ରେନିଂ ଦେଇଥିବେ, ଆପଣ ଯେଉଁମାନଙ୍କୁ ନୃତ୍ୟ ପରିବେଷଣ ଶିଖାଇଥିବେ, ସେମାନେ କିଛି ଯେତେବେଳେ ବଡ଼ ସେମାନଙ୍କୁ ପୁରସ୍କାର ମିଳେ କିମ୍ବା ସେମାନେ ଆଗକୁ ଯାଆନ୍ତି, କେତେ ଖୁସି ଲାଗେ ସେତେବେଳେ? ହଁ, ମୁଁ 50 ରୁ ଉର୍ଦ୍ଧ ପିଲାଙ୍କୁ ତ ଆମେ ଏବେ ବି ଦେଖିଥିଲୁ, କରୋନା ପାଇଁ ସବୁ ମାନେ ମାତ ହେଇଯାଇଛି। ଆଉ ଗୋଟେ ଜିନିଷ ହେଲା, ପିଲାମାନେ ଯେତେବେଳେ ଡ୍ୟାନ୍ସ ଡ୍ରାମା ଶିଖି ରିହର୍ସଲ ଦେଇଥାନ୍ତି, ମୋ ମନରେ ବହୁତ ଖୁସି ଆସେ। ଏମିତି ପ୍ରତି ଅକେଜନରେ, ଆପଣଙ୍କର 15 ଅଗଷ୍ଟଠୁ ଆରମ୍ଭ କରି ରଜ ଠୁ, ପ୍ରତି ଅକେଜନରେ ଆମେ କିଛି ନା କିଛି କାର୍ଯ୍ୟ କରିଥାଉ। ଆଉ କିନ୍ତୁ ସେଥିରେ ମୁଁ ନିଜେ ହିଁ ଇନଭଲ୍ଭ ଥାଏ, ପିଲାମାନଙ୍କ ସହିତ ମୁଁ ନିଜେ ନାଚେ, ପିଲା ହଁ ଅଭିନୟ କରେ। ଆଉ ସବୁଠି ବଡ଼ ଜିନିଷ ହୁଏ, ଆଉ ମୋତେ ଏ ଦିଗରେ ପ୍ରେରଣା ଦିଅନ୍ତି ମୋର ମିସେସ୍, ଆଉ ମୋର ମା, ଆଉ ଗାଁରେ ଆଉ କଟକରେ ଥିବା ମୋର ସାନ ବୋଉ, ମୋ ମଝିଆ ଭାଇ, ସାନ ଭାଇ, ଏମାନେ ସବୁ କହନ୍ତି, ନା ନା ଯେତେ ପ୍ରତିବନ୍ଧ ହେଲେ ବି ତମେ ଆଗକୁ ଚାଲ, ଓଡ଼ିଶା ବାହାରେ ନାଁ ରଖ, ଆଉ ପଇସାକୁ ଜମା ଆଶା ରଖନି, କୋଉଠି ପୁରସ୍କାର ସମ୍ବର୍ଦ୍ଧନା ମିଳେ ତାହାକୁ ଆଶା ରଖି ନ ରଖି ଚାଲିବା ଦରକାର। ଆଉ ଗୋଟେ ବଡ଼ ଜିନିଷ ହେଲା, ସମସ୍ତଙ୍କୁ ମୋତେ ଏନଭଲପ୍ ପାଇଁ ମଞ୍ଚରେ ଅଭିନୟ କରେ, ସେଟା ବେଶୀ ମୋତେ ଖୁସି ଦେଇଥାଏ। ସୁଜିତ ଦାସ, ଯେତେବେଳେ ଆପଣ ଅଭିନୟ କରନ୍ତି ବା ଶିକ୍ଷା ଦିଅନ୍ତି, କୁହାଯାଏ କି ଅନେକ ସମୟରେ ଜୀବନରେ ଉତ୍ଥାନ ପତନ ଆସିଥାଏ, ତ ଆପଣଙ୍କ ଏଇ ଯେଉଁ ମାନେ ନୃତ୍ୟ ଗୁରୁ ଜୀବନରେ ବା ନିଜେ ଯେତେବେଳେ ଆପଣ ନୃତ୍ୟଶିଳ୍ପୀ ଶିଖିବା ଆରମ୍ଭ କରିଥିଲେ, କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? ହଁ, ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି, ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରିଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ଯେତେବେଳେ ଆରମ୍ଭ କଲି, ଆପଣ ଯେତେବେଳେ ମୁଁ ପ୍ରଥମେ ଗୋଟିଏ ଅନୁଷ୍ଠାନରେ କୋରିଓଗ୍ରାଫ କଲି, ମୋତେ ଆଗେ ବାଥରୁମ୍ରେ ନାଚିବାକୁ ପଡ଼ିଥିଲା। ତାପରେ ଯେତେବେଳେ ସେମାନେ ପିଲାମାନେ ଆସନ୍ତି, ଏକଜୁଟ ପିଲାମାନେ ହୁଅନ୍ତି, ସେମାନେ କ'ଣ ଏଇ ପିଲା ନାଚ ଶିଖେଇବ, କ'ଣ କରିବ, ତାକୁ ମୁଁ ସହିଛି। ଏବଂ ଗାଁର କଥା ହେଉଛି, ଗାଁ ଲୋକମାନେ ମୋତେ ଭୁଲ ପାଆନ୍ତି, ଆଉ ଆଖପାଖରେ ଯେତିକି ଲୋକମାନେ ଅଛନ୍ତି, ମାନେ ବହୁତ କଥା ଶୁଣିବାକୁ ପଡ଼ିଛି, ବହୁତ କଥା ତାଙ୍କୁ ମୁଁ ନତମସ୍ତକ ହୋଇ ଆଗେଇ ଯାଇଛି, ଏବଂ ସେଇ ଶୁଣିଥିଲି ବୋଲି, ସେଇ ତାଙ୍କୁ ଶିଖିଥିଲି ବୋଲି ମୁଁ ଆଜି କିଛି ବାଟ ଆଗେଇ ପାରିଛି। ତାଙ୍କର ଭଲ ପାଇବା, ତାଙ୍କର ଗାଳି ହଉ, ତାଙ୍କର ସୁଖ ହଉ, ଦୁଃଖ ହଉ, ଏବଂ ସେମାନେ ଭଲ ପାଇବା ହଉ, ଯାହା ହଉ, ସେମାନଙ୍କର କିଛିଟା ପାଇଁ ମୁଁ ଆଜି ବହୁତ ବାଟ ଆଗେଇଛି, ନ କହିଲେ ଚଳିବ, କିଛି ବାଟ ଆଗେଇଛି ସେମାନେ ଭଲ ପାଇବା ପାଇଁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ଦାସ, ଆମ ସହିତ ଆଲୋଚନା କରିଥିଲେ ଆଜି ସତେଜ ସକାଳେ ଅତିଥିରେ ଥିଲେ ପାର୍ଥ ସାରଥୀ ଦାସ, ଏବଂ ସେ ଯାହା କହିଛନ୍ତି କି ଜୀବନରେ ଅନେକ କଷ୍ଟ ତାଙ୍କୁ ସହିବାକୁ ପଡ଼ିଛି, କିନ୍ତୁ ସେ ନୃତ୍ୟ କଳାକୁ ସବୁବେଳେ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରାୟ 50 ରୁ ଉର୍ଦ୍ଧ ସେ ଛାତ୍ରଛାତ୍ରୀ ମଧ୍ୟ ତିଆରି କରିଛନ୍ତି, ଏବଂ ଜାତୀୟ ସ୍ତରରେ ମଧ୍ୟ ଅନେକ ମାନେ ମାନେ ପ୍ରଶଂସିତ ହୋଇଛନ୍ତି ତାଙ୍କର ଅଭିନୟ ପାଇଁ। ଆଗକୁ ମଧ୍ୟ ଏହି କଳା ଯେମିତି ବଞ୍ଚି ରହିବ, ସେ ନେଇ ତାଙ୍କର ପ୍ରୟାସ ଜାରି ରଖିବେ। ସମୟ ସରିଛି, ସତେ ସକାଳକୁ ଏଇଠି ରଖୁଛୁ, ନମସ୍କାର।